ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେତେବେଳଠୁ ମୋହନ ସରକାର ଶପଥ ନେଲେଣି, ତା ପରଠୁ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଯେଉଁଟାକି ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା। ତ କ'ଣ ଏଇ ଅଛି ସୁଭଦ୍ରା ଯୋଜନା? କିଛି ତ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେ ସୁଭଦ୍ରା ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ କିଛି କିଛି ଭିଡ଼ିଓ ଅପଲୋଡ଼ ହେଇଛି କି ସୁଭଦ୍ରା ଯୋଜନାରେ ମହିଳାମାନେ 50,000 ଟଙ୍କା ପାଇସାରିଲେଣି। ତ କ'ଣ ରହିଛି ଏଇ ସୁଭଦ୍ରା ଯୋଜନାର ସତ୍ୟତା, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସବୁ କ୍ଲିଅର୍ କରିବି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ସେତେବେଳେ ବିଜେପି ମ୍ୟାନିଫେଷ୍ଟୋରେ ଗୋଟେ ଯୋଜନା ଆନାଉନ୍ସ କରାଯାଇଥିଲା। ସେଇଟା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଘରର ପ୍ରତ୍ୟେକ ମହିଳା 50,000 ଟଙ୍କା ଗୋଟେ ଭାଉଚର୍ ପାଇବେ, ଯେଉଁଟାକି ସେମାନେ ନିଜ ବିଜନେସ୍ରେ କିମ୍ବା ନିଜ କାମରେ ଲଗାଇ ପାରିବେ। ପ୍ରତ୍ୟେକ ମହିଳା ତା ମାନେ ନୁହେଁ ଯେ ଘରେ ଆପଣଙ୍କ ଯଦି ଚାରିଜଣ ମହିଳା ଅଛନ୍ତି, ଚାରିଜଣ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଫ୍ୟାମିଲିରେ ଗୋଟେ ମହିଳା, ଜଣେ ମହିଳା ଏଇ ଯୋଜନାରେ ସାମିଲ ହୋଇପାରିବେ। ତାହେଲେ ଏଇ ଯୋଜନାରେ ସାମିଲ ହେବା ପାଇଁ କ'ଣ ରହିଛି କ୍ରାଇଟେରିଆ? ପ୍ରଥମତଃ ସେ ଓଡ଼ିଶାର ବାସିନ୍ଦା ହେଇଥିବେ। ତାଙ୍କ ପାଖରେ ଜାତି, ବାସସ୍ଥାନ ପ୍ରମାଣପତ୍ର ରହିବା ନିହାତି ଜରୁରୀ। ବାସସ୍ଥାନ ପ୍ରମାଣପତ୍ରରେ ଆପଣମାନେ ନିଜର ରାସନ କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ବି ଦେଇପାରିବେ, ତା ସହିତ ଆପଣଙ୍କର ଭୋଟର I card ଦେଇପାରିବେ। ଯଦି ଏଇଟା ନାହିଁ, ତାହେଲେ ଆପଣ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ରହିବା ନିହାତି ଜରୁରୀ ଅଛି। ତା ସହିତ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ବି ରହିଲେ ଭଲ, ନ ରହିଲେ ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ପାସପୋର୍ଟ ଫଟୋ ଦରକାର। ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀଙ୍କ ନାଁ ମେନସନ୍ ଥିବା ନିହାତି ଜରୁରୀ ଅଛି। ବିବାହିତ ମହିଳାମାନଙ୍କୁ କେବଳ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ବୟସ ଆପଣଙ୍କର 22 ବର୍ଷରୁ 59 ବର୍ଷ ଯାଏଁ ସମୟ ସୀମା, ବୟସ ସୀମା ରହିଛି। ୟାରି ଭିତରେ ଯେଉଁମାନେ ଆସୁଛନ୍ତି, ସେଇମାନେ ହିଁ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତା ବାଦ ରହିଲା, ଆପଣମାନେ ଯେଉଁ ଭିଡ଼ିଓ ସବୁ ଦେଖିଥିବେ ଆ ପୂର୍ବରୁ, ଯେଉଁଥିରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ଅଲରେଡ଼ି ଆପ୍ଲାଏ ହୋଇସାରିଲାଣି, ସୁଭଦ୍ରା ଯୋଜନାରେ ଲୋକମାନେ 50,000 ଟଙ୍କା ପାଇସାରିଲେଣି, ତ ସେମିତି କିଛି ସ୍କିମ୍ ଆସିନାହିଁ। ତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର୍ କରୁଛି ଯେ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଆରମ୍ଭ ହୋଇନାହିଁ। ଯେତେବେଳେ ମୋହନ ସରକାର ଶପଥ ନେଲେ, ସେ କହିଲେ ଯେ 100 ଦିନ ଭିତରେ ଏହି ଯୋଜନା ଲାଗୁ ହେବ। ତ ଏହି ଯୋଜନା କେବେ ଲାଗୁ ହେବ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଆମର ମୌସୁମୀ ଅଧିବେଶନ ବସିବାର ଅଛି। ମୌସୁମୀ ଅଧିବେଶନ ବସିଲା ପରେ ଏଇ ଯେଉଁ ବିଲ୍ଟା ଅଛି, ବିଧାନସଭାରେ ପାସ୍ ହେବ। ବିଧାନସଭାରେ ପାସ୍ ହେଲା ପରେ ଆପଣ ଗୋଟେ ବଜେଟ୍ ସ୍ଥିର ହେବ। ବଜେଟ୍ ସ୍ଥିର ହେଲା ପରେ ଯାଇ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଯେଉଁ ପ୍ରୋସେସ୍ ଅଛି, ସେଇଟା ଆରମ୍ଭ ହେବ। ତ ଦୟାକରି ଆପଣମାନେ ଗୁଜବ ପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଡକୁମେଣ୍ଟ ଆପଣ ଆଗେ ଠିକ୍ କରି ରଖିଦିଅନ୍ତୁ। ଯେତେବେଳେ ଯୋଜନା ଆରମ୍ଭ ହେବ, ସେତେବେଳେ ଆପଣମାନେ ଆପ୍ଲାଏ କରି ଏହି ଯୋଜନାର ଲାଭ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।